ଆରେ ସେ ଡେକୋରେସନ୍ ବାଲାକୁ କ'ଣ ଚାହା କପେ ଦେଲଣି ନା ନାହିଁ? ସେମାନେ ପୁଣି ଛିଡ଼ା ହେଇଛନ୍ତି ଯେ କାମକୁ ଯିବେ ବୋଲି। ମୁଁ ଦୌଡ଼ି ଯାଇକି ତାଙ୍କୁ ଚାହା କପ୍ ଦେଲି। ଗୋଟେ ବୋଲି ଅଲି ନଣନ୍ଦଙ୍କର ନା ବାହାଘର, ଏକା ହାତିଆ କାମ କରିବା ପାଇଁ ପଡ଼ୁଛି। ଅବଶ୍ୟ ସେତିକି ବି ମୁଁ ଯୋଗ୍ୟ ନୁହେଁ ଯେ କି ଏ ଘରର ପ୍ରତ୍ୟେକ ଡିସିସନ୍ରେ ମୋର ଡିସିସନ୍ଟା ଜରୁରୀ, କିନ୍ତୁ କାମ ବେଳକୁ ସମସ୍ତେ ମୋତେ ଖୋଜନ୍ତି। ସେ ଯାଉନା କାହିଁକି, ମୁଁ ମଧ୍ୟ ବହୁତ ଖୁସି ଅଛି, କାହିଁକିନା ତାଙ୍କ ପସନ୍ଦର ଗୋଟେ ପୁଅ ସହିତ ତାଙ୍କ ବାହାଘର ହେଉଛି। ସେଥିପାଇଁ ନା ସେମାନେ କାଳେ ବହୁତ ବଡ଼ ଲୋକ। ମୋ ଶାଶୁ କୁହନ୍ତି କି ଦେଖ, ସେମାନେ ଯେତେବେଳେ ଘରକୁ ଆସିବେ ସେତେବେଳେ ଭଲ ରଙ୍ଗ ଢଙ୍ଗରେ ଶାଢ଼ୀ ପିନ୍ଧିକି ବାହାରିବୁ, ତମ ଘର ପରିକା ନା ଆଲୁରୁ ବାଲୁରୁ ହେଇକି ବାହାରିବନି। ଆପଣ ଭାବୁଥିବେ କାହିଁକି ଏମିତି କହିଲେ? ସତ କହୁଛି ଆଜ୍ଞା, ଆମେ ଟିକେ ନିମ୍ନ ମଧ୍ୟବିତ୍ତ ଲୋକ। ବାପା ସେମିତି ବି ରୋଜଗାରିଆ ନାହାନ୍ତି, ଗୋଟେ ନର୍ମାଲ ଛୋଟ ଦୋକାନ ତାଙ୍କର। ତ ସେଥିପାଇଁ ନା ମୋ ଘର ଏଠାଠୁ ବହୁତ ତଳେ। ତ ସେଥିପାଇଁ ମୋ ଖାନ ପାନ ରହନ ସହନ ସବୁ କିଛି ଟିକେ ଡିଫରେଣ୍ଟ। ତ ସେ ଛାଡ଼ନ୍ତୁ ନା, ଏସବୁ କଥା ମୁଁ ଆଦୌ ମନକୁ ନିଏନି, କାହିଁକି ନା ଏ କାନରେ ଶୁଣିକି ସେ କାନରେ କାଢ଼ିଦିଏ। ବହୁତ ଖୁସି ଥିଲି ମୁଁ। ଆଜି ଘରକୁ ବହୁତ ଗୁଡ଼ା ଗହଣା ଆସିଛି ନଣନ୍ଦଙ୍କ ପାଇଁ। ସମସ୍ତେ ବସି ବସି ଖୁସି ହେଇକି ଦେଖୁଛନ୍ତି, କିନ୍ତୁ ଗୋଟେ ମୁଦି ମିଳୁନାହିଁ। ମୁଁ ତ ସମସ୍ତଙ୍କ ପାଇଁ ଯାଇଥିଲି ଚାହା କରିବା ପାଇଁ, କିନ୍ତୁ ମୁଁ ଆସୁ ଆସୁ ସମସ୍ତେ ମୋ ମୁହଁକୁ କଟମଟ କରିକି ଅନେଇଛନ୍ତି। କ୍ୱେଶ୍ଚନ୍ ମୋ ଶାଶୁ କଲେ କି ମୁଦି କାହିଁ ବୋଲି। ମୁଁ ପଚାରିଲି ମୁଁ ତ ଦେଖିବି ନାହିଁ ଯେ କ'ଣ ଗହଣା ଆସିଛି, ମୁଁ ତ ସମସ୍ତଙ୍କ ପାଇଁ ଚାହା ଯାଇଥିଲି। ସମସ୍ତେ ମୋ ରୁମ୍କୁ ଯାଇକି ହୁଲୁସ୍ ତୁଲୁସ୍ କରିକି ରୁମ୍ଟାକୁ ଅଣ୍ଡାଳିବାରେ ଲାଗିଲେ, ଯେମିତିକି ମୋ ରୁମ୍ରେ ମୁଁ ନେଇକି କେଉଁଠି ଲୁଚେଇକି ରଖିଥିବି ବୋଲି। ରୁମ୍ଟାକୁ ପୁରା ଅସ୍ୱସ୍ତ ବେସ୍ୱସ୍ତ କରିଦେଲେ। ଖଟ ପାଖରୁ ନେଇକି ଡ୍ରେସିଂ ଟେବୁଲ୍, ଗଡ଼ରେଜ୍, ତା ସାଥିରେ ବିଶେଷ ତ ମୋ ରୁମ୍ରେ କିଛି ବି ନଥିଲା। ସବୁକିଛି ଘାଣ୍ଟି ସାରିବା ପରେ କେଉଁଠି 8-10 ଖଣ୍ଡ ଶାଢ଼ୀ ଥିଲା ତାଥିରେ। ତା ବ୍ୟତୀତ ଦାମୀ ଗହଣା ବୋଲି କହିବା ପାଇଁ ଗଲେ ମୋ ପାଖରେ କିଛି ନାହିଁ। କିଛିଟା ଆର୍ଟିଫିସିଆଲ ଜୁଏଲେରୀ ଥିଲା, ଯେଉଁଟାକି ଦେଖିକି ବହୁତ ଥଟ୍ଟା ତାମସା ବି କିଛି ଜଣ ବନ୍ଧୁବାସ ଉଡ଼େଇଲେ, କିନ୍ତୁ ମୁଁ କିଛି କହିଲିନି। ମୋ ଆଖିରୁ ଧାର ଧାର ଲୁହ ବୋହିଗଲା। ମୁଁ ତ ଏ ଘରର ବୋହୂ ନା, ଚୋରଣୀ କେବେଠୁ ହେଇଗଲି କି ଯେ ନଣନ୍ଦ ବାହାଘରର ଜିନିଷ ମୁଁ ଚୋରି କରିନେବି, ଏହା ମନକୁ ଆସିଲା, କିନ୍ତୁ ମୁଁ କିଛି କହିଲିନି। ଏତେ ଗୁଡ଼ାକ ବନ୍ଧୁ ଆସିଛନ୍ତି ଘରକୁ, ତାଙ୍କ ସାମ୍ନାରେ କିଛି କହିଲେ ମାନ ସମ୍ମାନ ରହିବ ତ, ଏହା ଭାବିକି ଚୁପ୍ ରହିଗଲି। ଆଉ ଚୁପଚାପ ବସିଗଲି। ସେମାନେ ସବୁ ଖୋଜାଖୋଜି ସରେଇ ସାରିବା ପରେ ତାପରେ ରୁମ୍ରୁ ବାହାରିଗଲେ। ମୋ ଉପରେ ବହୁତ ଗଜ ଗଜ ହେଇକି ବାହାରିକି ଗଲେ, ଯେମିତିକି ସତେକି ମୁଁ ସେ ଜିନିଷ ଚୋରି କରିନେଇଛି। ମୁଁ ସେଇ ରୁମ୍ର ଗୋଟେ କାନ୍ଥରେ ଆଉଜିକି ସେମିତି ବସିଥିଲି। ଅଧଘଣ୍ଟେ ବିତିଗଲା, ଘଣ୍ଟେ ବିତିଗଲା। କିଛି ସମୟ ପରେ ଡାଇନିଂ ରୁମ୍ରୁ ପୁଣି କଥା ଭାସି ଆସିଲା, ଆରେ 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 ଏଇ ମୁଦିଟା ଦେଖ ନା, ଏଇ ଲୁଗା ତଳେ ରହିଯାଇଛି, ଆମେ କେତେ ଖୋଜିଲୁଣି। କିନ୍ତୁ କେହି ବି ମୋତେ କ୍ଷମା ମାଗିବା ପାଇଁ ଆସିଲେନି, କି ମୋତେ ଏହା କହିବା ପାଇଁ ବି ଆସିଲେନି କି ଦେଖ ଆମେ ଭୁଲରେ ବହୁତ କିଛି ତତେ କହିଯାଇଛୁ ବୋଲିକି। ମୁଁ ସେସବୁ କଥା ଶୁଣି ସାରିବା ପରେ ଆଖିରୁ ଲୁହ ପୋଛିକି